ଆପଣ କ'ଣ ମାନେ 4.5 କୋଟି ଓଡ଼ିଆଙ୍କ ଭିତରୁ ଜଣକୁ ପାଇଲେଣି ଯେ ବାହାରୁ ଗୋଟେ ତାମିଲନାଡ଼ୁରୁ ଗୋଟେ ପାଣ୍ଡୁ ଫାଣ୍ଡୁ କାହାକୁ ନେଇ ଆସିକି ଏଇଠି ତାମସା ଚଲେଇଛନ୍ତି? ପାଣ୍ଡିଆନ କିଏ? ଏ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ବାଧ୍ୟ ନୁହେଁ। ଏଭଳିଆ ଫମ୍ପା ଆବାଜ ନ କରି ଆପଣଙ୍କର ଯୋଉଟା କହୁଛନ୍ତି ପାଣ୍ଡିଆନ କହିଲେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହଉ କି ଆମ ଜିଲ୍ଲା ସାରା ଯୋଉ ପିଏସ୍ସି ସିଏସ୍ସି ଅଛି ସେଠି ଡାକ୍ତରର ଘୋର ଅଭାବ। ବିଶେଷ କରି ଭଦ୍ରକ ଜିଲ୍ଲାରେ ଜମା କୌଣସି ଉନ୍ନତି ହେଇଛି ବୋଲି ମୁଁ ଉପଲବ୍ଧି କରୁନି। ଶିକ୍ଷିତ ବେକାରୀ ଯୁବକ ସେମାନଙ୍କ ପାଇଁ 25 ବର୍ଷ ଭିତରେ କ'ଣ ଶାସକ ଦଳ କରିଛି? କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ଭଦ୍ରକର ମେଡିକାଲ କଲେଜ କରିବା ପାଇଁ, କେନ୍ଦ୍ର ସରକାର ରାଜି ଅଛନ୍ତି, ଆପଣ ଜମି ଯୋଗାଇ ଦିଅନ୍ତୁ। ମେଡିକାଲ କଲେଜ କରିପାରୁ ନାହୁଁ ବା ଆପଣଙ୍କ କଥାରେ ମୁଁ ଏକମତ ହେଉଛି, ବିଜୁ ଜନତା ଦଳର ସରକାର ଆନ୍ତରିକତା ଦେଖେଇ ନାହିଁ। ଏଥର 24 ମହାଲଢ଼ ହେଇ ଓଡ଼ିଶା ମୁଡ୍ରେ ଭଦ୍ରକ ସଂସଦୀୟ କ୍ଷେତ୍ରର ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖନ୍ତୁ ମେ 26 ରବିବାର ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।